ଆପଣଙ୍କ ଘର କୋଉଠି? କଣ ହେଇଛି? ମତେ ମାରିଦେବି ସେମିତି ସନ୍ତୋଷ ପଇଡ଼ା, ବିକ୍ରମ ସେନାପତି, କିଶୋର ସେନାପତି, କାଳଦେଇ ସେନାପତି, ପୂର୍ଣ୍ଣଚନ୍ଦ୍ର ସେନାପତି, ବିଜୟ ଦାସ, ଏମାନେ ମିଶିକି ମାରିକି ମିଶିକି ସମସ୍ତେ ମିଶିକି ମତେ ସଂଘବଦ୍ଧ ଆକ୍ରମଣ ମାରିଦେଇଗଲେ କ'ଣ କରିବେନି? ଏ ମୋ ଛାତିକି ମାରିବି, ମୋ ହାଇଡ୍ରେସିକୁ ମାରିବି, ମୋତେ ଏମିତି ବାରମ୍ବାର ଇଏ କରିବି। ଆପଣଙ୍କ ଘର କୋଉଠି? କଣ ହେଇଛି? ମତେ ମାରିଦେବି ସେମିତି ସନ୍ତୋଷ ପଇଡ଼ା, ବିକ୍ରମ ସେନାପତି, କିଶୋର ସେନାପତି, କାଳଦେଇ ସେନାପତି, ପୂର୍ଣ୍ଣଚନ୍ଦ୍ର ସେନାପତି, ବିଜୟ ଦାସ, ଏମାନେ ମିଶିକି ମାରିକି ମିଶିକି ସମସ୍ତେ ମିଶିକି ମତେ ସଂଘବଦ୍ଧ ଆକ୍ରମଣ ମାରିଦେଇଗଲେ କ'ଣ କରିବେନି? ମୋ ଛାତିକି ମାରିବି, ମୋ ହାଇଡ୍ରେସିକୁ ମାରିବି।